ପିଲା କ'ଣ ମୋର କେଉଁଦିନ ଜୋତା ଆସିବ କେଜାଣି। କ'ଣ ବି ସମସ୍ତଙ୍କର ହେଉଛି ମୋର ଆସିଲେ ଭଲ ମନରେ କହିନି ଦେବା ପାଇଁ ପଇସାଟା ତୁ ଦବ ମୋ ଜୋତା ପାଇଁ ଭଲ ମନରେ କହିନି କି ଦବ ବୋଲି। ତାର ଜିନିଷ ପଳେଇଲାଣି ମିରର ପଳେଇଲାଣି ତାର 9 ତାରିଖ ଆସିବା କଥା। ଟିପିନି ଉଠିଛି ଭିଡ଼ିଓ କରିବେ ତମେ ଭଲ ମନରେ କହିନେ ପଇସା ଦବ ବୋଲି। ये 9 तारिख रे थिला आसी बोली आज पळेला मोर 6 तारिख रे थिला बोली 10 तारिख पर शिफ्ट हो गला।